जिस कदर खेल खेलने एमपी खेलने का बुधान खाया जाता है, इस निर्माते समाज खड़े केंद्रीय मंत्री धर्म का बुधान खाया जाता है, इस निर्माते स्वागत करे केंद्र मंत्री धर्म का बुधान खाया जाता है, स्वागत स्वागत भाई स्वागत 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 तुकड़ा भाई स्वागत ଭାଇ ପଛକୁ ଆସ ଭାଇ ଆସିବେ ଭାଇ ତମେ ଆସୁନ ତମେ ଆସ ଫେକର ଭାଇ ସାହି ପଛକୁ ଆସ ପଛକୁ ଆସ ଭାରତୀୟ ଜନତା ପାର୍ଟି ତାଙ୍କର ଜିଲ୍ଲା ତରଫରୁ ସମସ୍ତ ମାତୃଶକ୍ତି ଭଦ୍ରବ୍ୟକ୍ତି ଯୁବବନ୍ଧୁମାନଙ୍କୁ ଅନୁରୋଧ କରୁଅଛି, ନିବେଦନ କରୁଅଛି, ଆପଣମାନେ ସଭାମଞ୍ଚ ପାଖକୁ ଚାଲି ଆସନ୍ତୁ। ମାନ୍ୟର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଉଦ୍ଦେଶ୍ୟ ମାର୍ଗଦର୍ଶନ ପ୍ରଦାନ କରିବେ, ଆପଣମାନଙ୍କୁ ଭୋଟ ଭିକ୍ଷା ପାଇଁ ନିବେଦନ କରିବେ। ମାତୃଶକ୍ତି ଭଦ୍ରବ୍ୟକ୍ତି ଯୁବବନ୍ଧୁମାନଙ୍କୁ ଅନୁରୋଧ କରୁଅଛି, ଆପଣମାନେ ସଭାମଞ୍ଚକୁ ଚାଲି ଆସନ୍ତୁ। ପଛକୁ ଆସ।
ओडिशार द्वितीय सर्वबृहत गाँ टिकनी ग्रामवासियों तरफ आज जो पदयात्रा अनुष्ठित भारतीय जनता पार्टी देवगढ़ जिला तरफ टिकनी मातृशक्ति भद्रव्यक्ति युवबंधु को सर्वप्रथमे भारतीय जनता पार्टी तरफ अशेष अशेष धन्यवाद अर्पण करूछि नमस्कार करूछि आज देवगढ़ विधानसभा भारतीय जनता पार्टी प्रार्थी श्रीयुक्त सुभाष चंद्र पाणिग्राही महाशय उपस्थित अच्छा तक सहित जिलार यशस्वी जिला सभापति बरभाई अरुण कुमार साहू महाशय उपस्थित अच्छा वर्तमान पदयात्रा समाप्त होद्देश्य भेद भिक्षा पाई आसंता 25 तारीख लोकसभा विधानसभा भोट देवे से मो बड़ भाई अरुण कुमार साहू महाशय को अनुरोध करी संक्षेप भोट भिक्षा पाई निवेदन करेंगे जिलार यशस्वी जिला सभापति श्रीयुक्त अरुण कुमार साहू महाशय देवगढ़ जिलार सर्वबृहत गाँ कह पदयात्रा और पदप्रांत सभा जो निर्वाचन चली परिप्रेक्षी आज आपण ग्राम से उपस्थित अच्छा आम मान समस्त प्रिय आगर समस्ते चिंते समस्ते जानते जानक हृदय सब ओडार उन्नति तथा देवगढ़ जिलार उन्नति चिंताधारा रही केन्द्रमंत्री धर्मेन्द्र प्रधान महोदय एवं आम गहर अच्छा देवगढ़ जिलार लोकप्रिय विधायक वर्तमान विधायक प्रार्थी सुभाष चंद्र पाणिग्राही महोदय एवं मंच में बसीवा समस्त अतिथिवृंद पिंपरी ग्राम समस्त मातृशक्ति गुरुजन समस्त निर्वाचन सभा स्वागत जनाऊँचे अभिनंदन जनाऊँचे एवं धन्यवाद देवी आप जो उत्साह एवं आपड़ी आगे जो भल पाइबा भारतीय जनता पार्टी प्रार्थी एवं केन्द्रमंत्री धर्मेन्द्र प्रधान को भारतीय जनता पार्टी पाखे कृतज्ञ बंधुक समय आसी निर्वाचन सभा आपने चिंता करुवे निर्वाचन आसने समस्त आसती किंतु भारतीय जनता पार्टी तथा आम सर्वोच्च नेता माननीय प्रधानमंत्री केन्द्र मंत्री जहां कहती ग्यारंटी देकर कहती तेणु आपण मान ग्यारंटी देव देवगढ़ जिलार जहां जहां विकास विषय विगत 25 वर्ष है ओडिशा को शासन कर एक मिछुआ सरकार केन्द्र दौरान अर्थ को हरम कर निज योजन माँ मान प्रलोभन देखा भोट बैंक जारी करजु जनता दल सरकार को वर्तमान उभारी फोपाड़ समय आसी बंधुगण आपण मैंने आगामी निर्वाचन में दुईटी भोट देवे गोटे केन्द्रमंत्री धर्मेन्द्र प्रधान को आ गए सुभाष चंद्र पाणिग्राही महोदय को शासन कर विकास हो एवं देश विकास सुजोग को हाथ छड़ा कले पूरी पस्या पड़ो आगामी 25 तारीख दिन समस्ते भोट विधानसभा केन्द्र को पठेली सरकार विकास हम अंचल विकास हम समय अभाव छतावत गोटे बड़ बड़ निर्वाचन सभा अच्छी तेनाली निमंत्रण पड़े पर जीवे एटी मैं बक्तव्य शेष कर भारत माता की जय बहुत बहुत धन्यवाद यशस्वी जिला सभापति बरभाई अरुण कुमार साहू महाशय बर्तमान मुझ करी देवगढ़ विधानसभा विधायक लोकप्रिय विधायक श्रीयुक्त सुभाष चंद्र पाणिग्राही महाशय
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆପଣମାନଙ୍କ ଉଦ୍ଦେଶ୍ୟରେ ଭୋଟ ଭିକ୍ଷା ପାଇଁ ନିବେଦନ କରିବେ, ଅନୁରୋଧ କରିବେ ଶ୍ରୀଯୁକ୍ତ ପାଣିଗ୍ରାହୀ ମହାଶୟ। ଆଜି ଟେଙ୍କିଲ ଗ୍ରାମରେ ନିର୍ବାଚନୀ ସଭାରେ ଉପସ୍ଥିତ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର ବିକାଶ ପୁରୁଷ, ଉଜ୍ଜଳା ପୁରୁଷ, ଆମ ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ସମ୍ବଲପୁର ସାଂସଦ ପ୍ରାର୍ଥୀ ସେ ଉପସ୍ଥିତ ଅଛନ୍ତି। ସେହିଭଳି ଆମର ସଭାପତି, ଜିଲ୍ଲା ସଭାପତି ଯଶସ୍ୱୀ, ଜିଲ୍ଲା ସଭାପତି ତରୁଣ ସାହୁ ଓ ନିର୍ବାହ ପଞ୍ଚାୟତ ଅତିଥିବୃନ୍ଦ, ସମସ୍ତ ମୋର ଭାଇ ଓ ବନ୍ଧୁଗଣ, ମା ମାଉସୀ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି। ଆଜି ସମସ୍ତେ ଏଠି ଉପସ୍ଥିତ ଅଛେ ଯେ ଆଜି ନିର୍ବାଚନ ହେବାକୁ ଯାଉଛି। ଆଗାମୀ 25 ତାରିଖ ଦିନ ଆମର ଲୋକସଭା ଇଲେକ୍ସନ ହେବାକୁ ଯାଉଛି। ସେଇ ଦୃଷ୍ଟିରୁ ଆଜି ଲୋକସଭା ପ୍ରାର୍ଥୀ, ସମ୍ବଲପୁରର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଁ କହିବାକୁ ଚାହେଁ ଯେ ଆମେ ଏଇଭଳିଆ ପୁରସ୍କୃତ ପାଇଛେ ଯେ ଦେବଗଡ଼ ଜିଲ୍ଲାରେ ଆସୁ ଦେବଗଡ଼ ଜିଲ୍ଲାକୁ ଆସୁ ତାଙ୍କ ଗସ୍ତରେ ଦେବଗଡ଼ ଜିଲ୍ଲାବାସୀ ଦାବି କରିଥିଲେ ଯେ ଆମକୁ ରେଳ ଲାଇନ ଦରକାର ଅଛି। ଝାରସୁଗୁଡ଼ାରୁ କୁଚିଣ୍ଡା, କୁଚିଣ୍ଡାରୁ ତେହବଣିରୁ ଦେବଗଡ଼, ଦେବଗଡ଼ରୁ ରିୟାମା, ରିୟାମାରୁ ବାରକୁଟ, ଦେବଗଡ଼ବାସୀ ଯେତେବେଳେ ଏଇ ଦାବି କରିଥିଲେ ଆମର ନେତା ଧର୍ମେନ୍ଦ୍ର ପ୍ରଧାନ ମାସେ ଭିତରେ ରେଳ ଲାଇନକୁ ସେଙ୍କ୍ସନ୍ କରି ବର୍ତ୍ତମାନ 4 କୋଟି ଦେଇ ଆଜି ସର୍ଭେ କାମ ସରିଛି। ଏଇଭଳିଆ ଅବସ୍ଥା ଅଛି, ବହୁତ ଶୀଘ୍ର କାମ ଆରମ୍ଭ ହେବାକୁ ଯାଉଛି। ତେଣୁ ଆଜି ଏଇଭଳିଆ ପୁରୁଷ ଆମେ ବିକାଶ ପୁରୁଷ ପାଇଛେ, ଏଠୁ ଜଣାପଡ଼ୁଛି ଆଗାମୀ ଦିନର ଦେବଗଡ଼ର ଭବିଷ୍ୟତ, ଦେବଗଡ଼ ଜିଲ୍ଲାର ଭବିଷ୍ୟତ ଏଇଠୁ ହିଁ ଜଣାପଡ଼ୁଛି ଯେ ଦେବଗଡ଼ ଜିଲ୍ଲାର କେମିତି ଭାବେ ଉନ୍ନତି ହେବ। ମୁଁ ମଧ୍ୟ ସୌଭାଗ୍ୟ କଥା ଯେ ସେଇଭଳିଆ ଦେବଦୀଙ୍କ ପାଖରେ ମୁଁ ବି ଆଜି ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ମିଳିଛି, ଯୋଉଟାକି ଏମାନେ ମିଶିଲେ ଗୋଟେ ଜିଲ୍ଲାର ଉନ୍ନତି ହେଇପାରେ, ଗୋଟେ ବିଧାନସଭା ମଣ୍ଡଳୀର ଉନ୍ନତି ହେଇପାରେ, ସେଇଭଳିଆ ମୋର ବି ଆଜି ସୌଭାଗ୍ୟ ଜୁଟିଛି। ତେଣୁ ଆପଣମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ବି ବିଜେପି ଆସେ ସେତେବେଳେ ଜିଲ୍ଲାର ବିକାଶ ହୁଏ, ଦେବଗଡ଼ ଜିଲ୍ଲାର ବିକାଶ ହେଇଛି। ଆଜି ସେଇଭଳିଆ ତାଳଚେର ଡୁମୁଣାଗଡ଼ ରେଲୱେ ଲାଇନ୍ର କାମ ମଧ୍ୟ ଆଜି ଚାଲିଛି, କିନ୍ତୁ ଆଜି ରାଜ୍ୟ ସରକାରଙ୍କ ଅବହେଳା ହେବା ଦ୍ୱାରା ଆଜି ବାରକୁଟ ପାଖରେ ଯେଉଁ ରେଳ ଲାଇନ୍ ଥିବା କଥା କେନ୍ଦ୍ର ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ ଖମାର ପାଖରେ ଅଟକିକିରି କାମ ରହିଛି। ଆଜି ଏପର୍ଯ୍ୟନ୍ତ ସେଠି ଏଇ ରେଳ ଲାଇନ୍ର ରାସ୍ତାରେ ବି ମଧ୍ୟ ଟ୍ରେନ୍ର ପରୀକ୍ଷା ହେଇସାରିଲାଣି, ଖମାର ପର୍ଯ୍ୟନ୍ତ ଆସିଲାଣି, ସେଟା ବି ଆଉ ଗୋଟେ ରେଳ ଲାଇନ୍ ଆଉ ବାରପୁର ଦେଇକି ଯିବ ତାଳଚେର ରେଳ ଲାଇନ୍। ତେଣୁ ଆପଣମାନେ ଏଇଠି କ'ଣ ମାନ କରୁଛନ୍ତି? ଦେବଗଡ଼ବାସୀ ଆମେମାନେ ଆଜି ପର୍ଯ୍ୟନ୍ତ ରେଳସେବାରୁ ବଞ୍ଚିତ ଅଛେ, ଆମମାନଙ୍କୁ ଆଜି ଭାରତ ସ୍ୱାଧୀନ ହେଲା ପରଠାରୁ ଆମେମାନେ ଆଜି ପର୍ଯ୍ୟନ୍ତ ରେଳସେବା ପାଇନାହିଁ। ଆଜି ଯିଏକି ବିକାଶ ପୁରୁଷ ଆମ ପାଖରେ ଅଛନ୍ତି ସେ ଆମକୁ ଆଜି ସେଇଭଳିଆ ଜିନିଷ ପ୍ରଦାନ କରିଛନ୍ତି। ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ସରକାର ଅଛି, ନବୀନ ପଟ୍ଟନାୟକ ସରକାର କେନ୍ଦ୍ରରେ ଅଛି, ଆଜି ମୋଦି ସରକାର, ଆଜି ମୋଦି ସରକାର ଓ କେନ୍ଦ୍ର ସରକାର ଏ ଯେଉଁ ରାଜ୍ୟ ସରକାର ଭିତରେ ତଫାତ୍, ଆଜି ମୋଦି ସରକାର ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ ପ୍ରକାର ଯୋଜନା ଦେଉଛି, ଆଜି ଚାଉଳଠୁ ଆରମ୍ଭ କରି ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର, ଆଜି ଆପଣଙ୍କର ଗ୍ୟାସ, ଆପଣମାନଙ୍କର ଲାଟ୍ରିନ୍ ପାଇଖାନା, ତାପରେ ଆପଣମାନଙ୍କର ଆଜି ସମସ୍ତଙ୍କ ଘରକୁ ପିଇବା ପାଣିର ବ୍ୟବସ୍ଥା ଯୋଉଟାକି ଦିଆଯାଉଛି, ପାଇପ୍ ଦ୍ୱାରା ପାଣି ବ୍ୟବସ୍ଥା କରାଯାଇଛି, ଏ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଆଜି କାମ ଧିମେଇ ଚାଲିଛି। ନହେଲେ ସମସ୍ତଙ୍କ ଘରକୁ ମୋଦି ସରକାର ଦେଇଛନ୍ତି ଯେ ସମସ୍ତଙ୍କ ଘରକୁ ପିଇବା ପାଣିର ବ୍ୟବସ୍ଥା ହେବ, ପାଇପ୍ ଦ୍ୱାରା ଶୁଦ୍ଧ ପାଣି, ବିଶୁଦ୍ଧ ପାଣି ଦିଆଯିବ। ତେଣୁ ସେଇ ଦୃଷ୍ଟିରୁ ଆମମାନେ ସମସ୍ତେ ପାଇବା କଥା, କିନ୍ତୁ ଆଜି ଦେବଗଡ଼ ଜିଲ୍ଲା ପାଣି ପାଇଁ ହାହାକାର ହେଉଛି, ଦେବଗଡ଼ ଜିଲ୍ଲାରେ ପାଣିର ଅଭାବ ହେଉଛି, ଏ ରାଜ୍ୟ ସରକାର ଅବହେଳା, ଆଜି ସେଭଳି ଦେବଗଡ଼ ଜିଲ୍ଲା ପ୍ରଶାସନ ମାନଙ୍କର ଅବହେଳା ଯୋଗୁଁ ଆଜି ଦେବଗଡ଼ ଜିଲ୍ଲାରେ ପାଣି ଆମେ ପାଇପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ଏଇଭଳିଆ ଅବସ୍ଥା ଅଛି। ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ସମସ୍ତେ ଏକଜୁଟ ହେଇ 25 ବର୍ଷର ସରକାର ଯେଉଁ ଅଛି ଆଜି ବିଜୟ ବିଷ୍ଣୁ ସରକାର, ଏ ଆଜି ପର୍ଯ୍ୟନ୍ତ ଦେବଗଡ଼ ଜିଲ୍ଲା ପାଇଁ ଗୋଟିଏ ମଧ୍ୟ କିଛି କାମ କରିନାହିଁ। ତେଣୁ ତାକୁ ଆମେ ଉପାଡ଼ିକି ଫିଙ୍ଗିବାର ସମୟ ଆସିଛି, ଆମେ ଏ ସରକାରକୁ ଉପାଡ଼ିକିରି ଯେ ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦି ଯାହା ଯାହା ଆଜି ପଠାଉଛନ୍ତି, ଆଜି ଏଇ
ବିଜେପି ସରକାର କହୁଛି ମୁଁ ଦେଉଛି ମୁଁ ଦେଉଛି କହୁଛି କିନ୍ତୁ ସରକାର କିଛି ଦେଉନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ସରକାର ଉପାଡ଼ିକି ଫିକିରେ ଏଠି ମୋଦି ସରକାରର ଆବଶ୍ୟକତା ଅଛି, ଏଠି ଚେୟାରମ୍ୟାନ୍ର ଆବଶ୍ୟକତା ଅଛି, ଏଠି ଆଜି ରାଜ୍ୟରେ ସରକାର ଅଛି। ଆଜି ଆମେମାନେ ପୁଣି ଯେଉଁ ଇଲେକ୍ସନ୍ ଆସୁଛି 25 ତାରିଖ ଦିନ, ସେ 25 ତାରିଖ ଇଲେକ୍ସନ୍ରେ କେନ୍ଦ୍ରକୁ ଆମେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଭୋଟ ଦେଇ କେନ୍ଦ୍ରକୁ ପଠାଇବା। ପୁଣି ପୁନର୍ବାର ତୃତୀୟ ବାର ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଆଉ ଓଡ଼ିଶାରେ ମୋଦି ସରକାରର ଆବଶ୍ୟକତା ଅଛି, ମୋଦି ସରକାର ମଧ୍ୟ ଏଠି ହେବ। ତେଣୁ ଆମେମାନେ ସମସ୍ତେ ଭଲ ପାଇବା। ୧୩୦୦ ଟଙ୍କା ଦେବା ପାଇଁ ବ୍ୟବସ୍ଥା ହେଇଛି, ଯୋଉଟାକି ଆପଣମାନେ ଜାଣିବା ଦରକାର ଅଛି। ଆଜି 2200 ଟଙ୍କା 2183 ଟଙ୍କା କୁଇଣ୍ଟାଲ ପିଛା ଅଛି, କିନ୍ତୁ ଆମେ ସରକାର ଯେଉଁଗୁଡ଼ିକ ଆମ ରାଜ୍ୟରେ ସରକାର ହେଲେ 3100 ଟଙ୍କା ପାଇପାରିବେ। ତେଣୁ ସେଇଭଳି ଆପଣ ଚାଷୀମାନଙ୍କ ପାଇଁ ଦେଖନ୍ତୁ କେମିତି ମୋଦି ସରକାର କରୁଛନ୍ତି। ଆପଣମାନେ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ଦେଖନ୍ତୁ 25 ବର୍ଷ ସରକାର ହେଲା ପରେ ମଧ୍ୟ ଧାନ ବିକ୍ରି ହେଇପାରୁନାହିଁ। କେନ୍ଦ୍ର ସରକାର ଧାନ କିଣିବା ପାଇଁ ଟଙ୍କା ଦେଉଛି, ଓଡ଼ିଶା ସରକାର ଧାନ ଠିକ ଭାବରେ କିଣିପାରୁନାହିଁ। ଆଜି ଚାଷୀମାନେ ବହୁତ ଅନ୍ତଶାନ୍ତ ହେଉଛନ୍ତି। ଆଜି ଓଡ଼ିଶା ସରକାରର ଅବସ୍ଥା ଏଇଭଳିଆ, ରାଜ୍ୟ ସରକାର ଅବସ୍ଥା ଏଇଭଳିଆ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି ସମସ୍ତେ। ତେଣୁ ମୁଁ କହିବାର ନାହିଁ, ଆଉ ମାଆମାନଙ୍କ ପାଇଁ ପ୍ରତ୍ୟେକ ଖାତାରେ ବି 1000 ଟଙ୍କା ଦେବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଛି, ଯେ ମୋଦି ସରକାର ଆସିଲେ ଓଡ଼ିଶାରେ ତେଣୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଗାମୀ ଯେଉଁ ଇଲେକ୍ସନ୍ ଅଛି, ଇଲେକ୍ସନ୍ରେ ଗୋଟେ ଭୋଟ ଏମ୍ପିକୁ ଗୋଟେ ଭୋଟ ଆମ ଏଲ୍ଏକୁ ଦେଇକି ପଠାନ୍ତୁ କେନ୍ଦ୍ରରେ। ପୁଣି ପୁନର୍ବାର ମୋଦି ସରକାର ଓଡ଼ିଶାରେ ମୋଦି ସରକାର ଆସିଲେ ଆମର ଦେଶର ପରିବର୍ତ୍ତନ ହେବ, ଆଜି ଦେଶ ସୁରକ୍ଷା ହେବ, ଆମେ ସମସ୍ତ ପ୍ରକାର ସୁବିଧା ମିଳିପାରିବା। ସେଥିପାଇଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବହୁତ ବହୁତ ଧନ୍ୟବାଦ ସୁଭାଷ ଭାଇ। ଭୋଟ ଭିକ୍ଷା ପାଇଁ ଆପଣମାନଙ୍କୁ ନିବେଦନ କଲେ, ଅନୁରୋଧ କଲେ, ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ଗ୍ରହ ଟିକ୍ମିର ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି ଆମ ଗହଳିରେ ଉପସ୍ଥିତ ଅଛନ୍ତି ଓଡ଼ିଶା ରତ୍ନ ଉଜ୍ଜଳା ପୁରୁଷ, କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ। ଆପଣମାନଙ୍କୁ ଭୋଟ ଭିକ୍ଷା ପାଇଁ ନିବେଦନ କରିବେ, ଅନୁରୋଧ କରିବେ। ମାନନୀୟ ବର୍ତ୍ତମାନ ମୁଁ ଅନୁରୋଧ କରିବି ପବିତ୍ର ମୋହନ ପ୍ରଧାନ ମହାଶୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ସାହୁ ମହାଶୟ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ବିଧାୟକ ଦେବଗଡ଼ ନିର୍ବାଚନ ମଣ୍ଡଳୀର ସୁଭାଷ ପାଣି, ମୁଁ ସ୍ୱାଗତ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଖୁସିର କଥା ଯେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଆମର ଏହି ନିର୍ବାଚନ ପ୍ରତିହାରୀ ଇଏ କରୁଛନ୍ତି, ଯୋଗଦାନ କରିଛନ୍ତି, ତେଣୁକରି ଆମେ ଖୁସି। ଧର୍ମେନ୍ଦ୍ର ପ୍ରଧାନ ଜଣେ ଚଷାଘରର ସନ୍ତାନ, ଆମର ଆଠମଳି ଅନୁଗୁଳ ରେଢ଼ାପୁର ଦେବଗଡ଼ ଏଠି ବହୁଳ ପରିମାଣରେ ଚଷା ଲୋକ ଅଛନ୍ତି। ଯଦି ଆମେ ଚଷା ଘରେ ଗୋଟିଏ ଯୋଡ଼େ ଆମେ ଭୋଟ ଦେବା ତାହେଲେ ପଦ୍ମପୁରରେ ଭୋଟ ଦେବା ତାହେଲେ ଆମର ନରେନ୍ଦ୍ର ମୋଦି ହାତ ମୁଠାକୁ ଟାଣ କରିବା ଏବଂ ଆମ ଦେଶର ବିକାଶ ହେବ। ଆଉ ଗୋଟିଏ କଥା ମୁଁ ଅନୁରୋଧ କରୁଛି ମନ୍ତ୍ରୀ ମହାଶୟଙ୍କୁ, ଦେବଗଡ଼ ଜିଲ୍ଲାରେ ଟେଙ୍କିଟା ବୋର୍ଡ ଗାଁ ଇଏ ହାୱା ବଦଳାଏ। ଟେଙ୍କିପୁରି ଗାଁରେ ପ୍ରଥମ କରି ହେଲା ମାନର ସ୍କୁଲ ହେଲା, ହାଇସ୍କୁଲ ହେଲା, ଗୋଟେ କଲେଜ ହେଲା। କଲେଜ 4-5 ବର୍ଷ ଚଳିଲା, ତାପରେ କୌଣସି କାରଣରୁ ସେଟା ବନ୍ଦ ହେଇଗଲା। ତେଣୁକରି ମୁଁ ଦାବି କରୁଛି ଗାଁବାସୀଙ୍କ ତରଫରୁ ଯେ କେମିତି ସେଟା ପୁନରୁଦ୍ଧାର କରାଯିବ, କିମ୍ବା ଭାରତ ସରକାର ତରଫରୁ ଯଦି କୌଣସି ଶିକ୍ଷା ଅନୁଷ୍ଠାନ ଏଠି ଖୋଲାଯିବ ତାହେଲେ ଆମ ବେକାର ଯୁବକ ଯୁବତୀମାନେ ସେଟା ଉପଭୋଗ କରିପାରିବେ। ମୁଁ ନିଜେ ସେଟା ବ୍ୟକ୍ତିଗତ ହିସାବରେ କହୁଛି ଯେ ଆମର ମା ଭଉଣୀ ମାନେ କିଏ ଖରାରେ କିଏ ମୋହର ଉଠେଇ ଯାଉଛି ତ କିଏ କୁଆଡ଼େ କାନ୍ଦୁପତ୍ର ତୋଳି ଯାଉଛି। ମୁଁ କାଲି ପଚାରିଲି ଗୋଟେ ଝିଅ 10 କ୍ଲାସ୍ ପଢ଼ିକିରି ସେ ପାଠ ପଢ଼ିପାରିଲାନି, କୌଣସି କଲେଜ ଯାଇକି ସେ ଆଡ଼ମିସନ କରିପାରିଲାନି। ଯଦି ଏଇ ଗାଁରେ ଏଇ କଲେଜଟା ହେଇଥାନ୍ତା ତାହେଲେ ସେଇ ଛୁଆମାନେ ଉପକୃତ ହେଇପାରିଥାନ୍ତେ। ତେଣୁ ମୁଁ ବିଶ୍ୱାସ କରୁଛି ଏହା ଉପରେ ମନ୍ତ୍ରୀ ମହାଶୟ
ଯଦି ପୁଣି ପୁନର୍ବାର ଆସନ୍ତି ପାୱାରକୁ ତାହେଲେ ଆମର ଏଇ ଦୁଃଖ ସେ ଦୂର କରିବେ। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, ତାଙ୍କର ତ ସବୁ ଛତା ପରେ ପ୍ରୋଗ୍ରାମ ଅଛି। ଏତିକି କହି ମୁଁ ବିଦାୟ ବି ବହୁତ ବହୁତ ଧନ୍ୟବାଦ ପବିତ୍ର ମୋହନ ସାହୁ ମହାଶୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ନିବେଦନ କରିବି, ଓଡ଼ିଶା ରତ୍ନ ଉଜ୍ଜଳ ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଆପଣମାନଙ୍କୁ ଭୋଟ ଭିକ୍ଷା ପାଇଁ ନିବେଦନ କରିବେ, ଅନୁରୋଧ କରିବେ ଶ୍ରୀଯୁକ୍ତ ପ୍ରଧାନ ମହାଶୟ। ଜୟ ଜଗନ୍ନାଥ। ଏଇ ଟିକିରି ଗାଁରେ ମହାପ୍ରଭୁ ଜଗନ୍ନାଥ ଯଦି ଦେଖୁଛନ୍, ତାଙ୍କର ତ ନାଁ ଟିକେ ଠିକ ସେ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ପଛ ମାଇକ ବନ୍ଦର। ଆଜି ଟିକିର ଗାଁର ଇଏ ଜନ ଆଶୀର୍ବାଦ ସଭାରେ ମଞ୍ଚରେ ଉପସ୍ଥିତ ଥିବା ଦେବଗଡ଼ର ବିଧାୟକ ତଥା ଏଥର ବିଧାନସଭାର ପ୍ରାର୍ଥୀ ଆଦରଣୀୟ ସୁଭାଷ ମାଣିଗ୍ରାହୀ ମହାଶୟ, ଆମ ଦଳର ଜିଲ୍ଲା ସଭାପତି ଅରୁଣ ବାବୁ, ଗାଁର ସବୁ ଗୁରୁଜନମାନେ, ସବୁ ସମ୍ମାନନୀୟ ଗୁରୁଜନ ବୃନ୍ଦ, ମା ମାଉସୀ ମାନେ, ଯୁବକ ବନ୍ଧୁଗଣ, ଅନ୍ୟାନ୍ୟ ସାଥୀଗଣ, ଆଜି ନିର୍ବାଚନ ମୁଣ୍ଡ ଉପରେ, ଆଉ 15 ଦିନ ପରେ ଆମର ଏ ଅଞ୍ଚଳର ଏମ୍ପି ଏମ୍ଏଲ୍ଏ ପାଇଁ ଇଲେକ୍ସନ୍ ହବ। ମୁଇଁ ଏମ୍ପିରେ ପ୍ରାର୍ଥୀ ହେଇଛି, ସୁଭାଷ ବାବୁ ମୋର ବଡ଼ ଭାଇ ଏମ୍ଏଲ୍ଏରେ ପ୍ରାର୍ଥୀ ହେଇଛି। ଆମର ଦୁଇ ଜଣଙ୍କର ନେତା ହେଲେ ନରେନ୍ଦ୍ର ମୋଦି। ମୋତେ କହିଲେ ଟିଙ୍କୁର ଗାଁରେ ଦେଶରେ ଆଜି ନରେନ୍ଦ୍ର ମୋଦିଙ୍କ ଉପରେ ଆପଣମାନଙ୍କର ଭରସା ଅଛି କି ନାହିଁ। ପହିଲାରୁ ମୁଁ ପଚାରିଦେ ଗୋଟେ କଥା, ଭରସା ଅଛି କି ନାହିଁ, ନରେନ୍ଦ୍ର ମୋଦି ଉପରେ ବିଶ୍ୱାସ କରିବେ କି ନାହିଁ। ମୁଁ ପ୍ରାର୍ଥୀ ହେଇଛି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବା ପାଇଁ। ଆପଣମାନେ ମୋତେ ଆଶୀର୍ବାଦ କରିଲେ, ମୁଁ ଦିଲ୍ଲୀକୁ ଏମ୍ପି ହେଇକି ପ୍ରତିନିଧି ନିର୍ବାଚିତ ହେଇଗଲେ ଦେଶରେ ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଇଟା ଆପଣମାନେ ହଁ ଭରିବେ ଆପଣମାନେ ମୋତେ ଆଶୀର୍ବାଦ କରିବେ, ଗୋଟେ ହରିବୋଲ ହୁଅ ଓଳି ଦେଇ ଗୋଟେ ଆଶୀର୍ବାଦ। ନରେନ୍ଦ୍ର ମୋଦି 3 ଦିନ ତଳେ ଓଡ଼ିଶା ଆସିଥିଲେ, ସେ ଗୋଟେ ନିବେଦନ କଲେ, ନିବେଦନ ଏହା ଯେ ଆପଣମାନେ ଓଡ଼ିଶାରେ ବିଜେପିର ଶାସନ କେବେ ନାହିଁ କରିବେ, କଂଗ୍ରେସର ହେଇଛି, ବିଜୁ ଜନତା ଦଳର 24 ବର୍ଷ ହେଲା ଶାସନ ଅଛି, ବିଜେପିର ଶାସନ କେବେ ହେଇନି। ଆଜି ଦେଶରେ ବିଗତ 10 ବର୍ଷ ହେଲା ବିଜେପି ଦାୟିତ୍ୱରେ ଅଛି, ଆଉ 5 ବର୍ଷ ବି କେନ୍ଦ୍ରରେ ଦିଲ୍ଲୀରେ ବିଜେପି ଦାୟିତ୍ୱ ରହିବ। ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶାକୁ କମ୍ ପଠାଉନାହାନ୍ତି, ଏଠି କାମ ହଉନି। ଏ ଗାଁରେ ପିଇବା ପାଣି ଘରେ ଘରେ ପାଇପରେ ଆସୁଛି, ଟିକିର ଗାଁରେ ପାଇପରେ ପାଣି ଆସୁଛି କି? ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ପଠେଇଛନ୍ ଓଡ଼ିଶା ପାଇଁ, କେବଳ ଓଡ଼ିଶାର ଗାଁ ଗଣ୍ଡାରେ ଘରେ ଘରେ ପିଇବା ପାଣି ପାଇପରେ ଆସୁଛି। ଏଠିକାର ସରକାର ମୋଦି ପଇସା ଦେଲା ପରେ ବି ପାଣି ପହଞ୍ଚେଇ ନେଇ ପାରବା। କଳକାରଖାନା ଅଛି ନା ଚଷା ଚାଷୀ ଅଞ୍ଚଳ, କଳକାରଖାନା ନା ଚଷା ଚାଷୀ, ଆପଣଙ୍କ ପଟେ ତ 3 ଫସଲି ହଉଥିବା, ଏ ଭଲ କହ 2 ଫସଲି ତ ହଉଥିବା, ଗୋଟିଏ ଫସଲି ବର୍ଷେ ବର୍ଷେ ଘାଏ ଘାଏ ମରୁଡ଼ି ହଉଛି କି ନାହିଁ, ପାଣି ନାହିଁ କି ଜମିରେ, ନାହିଁ ପାଣିରେ? ନବୀନ ବାବୁ କହୁଛନ୍ତି ଯେ ମୁଁ କାମ କରେ କଥା ନାହିଁ କହେ, ମୁଁ କଥା ନାହିଁ କହେ, ମୁଁ କାମ କରେ। ଟିଙ୍ଗିର ଗାଁରେ ମୁଁ ପଚାରୁଛି,
ସେ ଗୋଟେ ଭଡ଼ାଟିଆ ଲୋକଙ୍କୁ ତାମିଲନାଡୁ ଆଣିକି ରଖିଛନ୍ତି, ଜାଣିଛି ନା ପ୍ରଭାତ, ଗୋଟେ ଗୋପାହତାକୁ ତାମିଲନାଡୁ ଆଣି ରଖିଛନ୍, ଆଜି ସକାଳୁ ମତେ ଦୁଇ ଗ୍ଲାସ ପାଣି ପିଇକି ମୋର ମା ବହେନ ଚଉଦ ପୁଷ ଖାଲି ଦେଇଛି। ମୁଁ ଚେଷା ଘରର ପିଲା ବେଶୀ କହିନି ପାରେ ମୁଇଁ ମୋର ମା ମାନଙ୍କୁ, ମୁଁ ମୋର ଗୁରୁଜନ ମାନଙ୍କ ଯୁବ ବନ୍ଧୁମାନଙ୍କ ସ୍ୱର୍ଣ୍ଣରେ ଆଇଲି। ମୁଁ ଏଇଟା ପଚାରିଲି ଯେ ମୋଦି କହୁଛନ୍ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଦେଲେ, ତୁମେ ପାଣି ବି ନେଇ ପହଞ୍ଚେଇ ପାରିବା, ପାଣି ପିଇବା ପାଇଁ ନାହିଁ, ଚାଷ ପାଇଁ ନାହିଁ, ଟିକବିର ଲୋକମାନେ ଚିକିତ୍ସା ପାଇଁ କୋଉ ହସ୍ପିଟାଲକୁ କୋଉ ଡାକ୍ତରଖାନାକୁ ଯାଉଛନ୍ତି? ନାଇଁ ପେଟ କଥା, ମୁଣ୍ଡ କଥା, ଜ୍ୱର ଖାସ ଛତାବରକୁ ଛତାବରେ ଡାକ୍ତର ଅଛନ୍, ଡାକ୍ତର ଅଛନ୍ ଭାଇ ମାନେ, ଡାକ୍ତର ଅଛନ୍ ଏ ସ୍କୁଲରେ। ଏଇଠି ଆମର ପବିତ୍ର ମୋହନ ଆଜ୍ଞା କହୁଥିଲେ ପ୍ଲସ ଟୁ ଟା କଲେଜ ନୁହେଁ ସ୍କୁଲ, କୃଷି ବିଭାଗର ମନ୍ତ୍ରୀ ଅଛନ୍ତି। ମୁଁ ଦାୟିତ୍ୱ ନେଲେ ଆଗରୁ କହିଦେଉଛି, ଟିଙ୍ଗବିର ଆମ ରାଜ୍ୟର ବଡ଼ ଗାଁ, ଏଇଟା ମୋର ବି ଗାଁ। ଟିଙ୍ଗବିର ଗାଁରେ ଗୋଟିଏ ଏଗାର ବାର ଏକାଦଶ ଦ୍ୱାଦଶ ପାଇଁ ବିଶେଷ କରିକି ଝିଅ ପିଲାମାନଙ୍କର ପଢ଼ିଲା ଭଳିଆ ଗୋଟେ ବଢ଼ିଆ ସଂସ୍ଥା ଏଠି କରିବା, ଏଇଟା ମୋର ଦାୟିତ୍ୱ ହେଲା। କେନ୍ ଜାଗାରେ ରହେ ନାଇଁ ରହେ, ଟିଙ୍ଗବିର ଗାଁରେ ଆଜି ମତେ ପବିତ୍ର ବାବୁ ଗୋଟେ ଗାଁ ତରଫରୁ ଦାୟିତ୍ୱ ଦେଲେ। ଆପଣମାନେ ସହମତ ସେଥିରେ? ସହମତ ସେଥିରେ? ଗୋଟେ ଏଗାର ବାର ପ୍ଲସ ଟୁ ମାନେ କାଣ କରିବେ, ଦଶ ପରେ ଏଗାର ବାର, ଏଗାର ବାର ପଢ଼ିବାର ଗୋଟେ ବ୍ୟବସ୍ଥା ହେବ, ବିଶେଷ କରିକି ଝିଅ ପିଲାମାନଙ୍କର, ଝିଅ ପିଲାମାନଙ୍କର ଯୋଉ ପିଲାଟା ପଢ଼ିଲେ ଆମର ଏଠି ପିଲାମାନେ ନୌକରୀ ପାଇବେ, ଚାକିରି ପାଇବେ, ସେ ପ୍ରକାର ଗୋଟେ ଦାୟିତ୍ୱ ମୋ ପାଇବେ। ଆପଣଙ୍କ ଆଶୀର୍ବାଦରୁ ମୁଁ ମହିଳାର ଏମ୍ପି ଥିଲି, ଆଜି ଦେଶରେ ଗୋଟେ ଦାୟିତ୍ୱରେ ଅଛି, ମୋର ଦାୟିତ୍ୱ ବଢ଼ୁଛି ଟିଙ୍ଗବିର ଗାଁରେ ଫେରେଇବା ପାଇଁ। ତୁମେ ଗୁଡ଼େ ପ୍ରଶ୍ନ ପଚାରୁଛ, ମୁଁ ବହୁତ ବାହାର କଥା ନାହିଁ ପଚାରେ। ଟିଙ୍ଗବିର ଗାଁରେ ଏକରୁ ଦଶ ଯାକ ସ୍କୁଲ ଅଛି, ଦଶ ଜଣ ଶିକ୍ଷକ, ଗୋଟେ ଗୋଟେ ସେକ୍ସନ ଅଛି ନା ଦୁଇ ତିନିଟା ସେକ୍ସନ ଅଛି, ଗୋଟେ ଗୋଟେ ସେକ୍ସନ ଅଛି। ଏ ସ୍କୁଲରେ ଦଶ ଜଣ ମାଷ୍ଟର ଅଛନ୍ତି ନା କମ ଅଛନ୍ତି? ତୁମେ ମିଛ କହୁଛ କାହା, ସେ ତାମିଲନାଡୁ କହୁଛି ଯେ ନାଇଁ, ଓଡ଼ିଆ ଲୋକମାନେ ମିଛ କହୁଛନ୍ତି। ଟିଙ୍ଗବିର ଗାଁରେ ଠିକ ସେ କହ, ମାଷ୍ଟର ଅଛନ୍? ମାଷ୍ଟର ଅଛନ୍? ଟିଙ୍ଗବିରରୁ କାମ କରିବା ପାଇଁ ଲୋକ କେନ୍ ଆଡ଼େ ଯାଉଛନ୍, ବାହାରକେ ନା ଗାଁରେ କାମ କରୁଛନ୍? ଫେର ମିଛ କହୁଛି ଟିଙ୍ଗବିର ବେଲେ ଦେଖ, ଦେଖ ତାମିଲ ଶାସନ ଚାଲିବ ଓଡ଼ିଶାରେ, ମିଛ ନାଇଁ କହିବ, ଚାଲିବ 90% ଏ ଗଣମାଧ୍ୟମ କିମ୍ବା ଏଠି ରାଜ୍ୟ ସରକାରର ଗୁଇନ୍ଦାମାନଙ୍କ ଥିବେ ନା, ଆଜି ତାଙ୍କର ବହୁତ କଷ୍ଟ ହେବା ଟିଙ୍ଗବିର ଗାଁରେ। ଆପଣମାନେ ମୋତେ ଏତେ ଭଲ ପାଇଲେ, ମୋତେ ଏତେ ଆଶୀର୍ବାଦ କଲେ, ମୋର ମା ମାନେ ଆସିଲେ, ଗୁରୁଜନ ମାନେ ଆସିଲେ, ଯୁବକ ସାଥୀମାନେ ମୋତେ ଏଠି ସ୍ୱାଗତ କରିକି ଆଣିଲେ, ମୁଁ ତ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଆଜି ବିଜୁ ଜନତା ଦଳ ବାଲାଙ୍କ ପେଟରେ ପିଡ଼ା ହେବା, କାହିଁ ଯେ ଟିଙ୍ଗବିର ବାଲା ଏତେ ଆଦର ଆଦର କଲେ, କହିଲେ ଭାଇ ଭଉଣୀ ମାନେ ପାଇନ ନାହିଁ, ଜଳସେଚନ ନାହିଁ, ଡାକ୍ତର ନାହିଁ, ମାଷ୍ଟର ନାହିଁ, କାମ ନାହିଁ, ଆଉ ନବୀନ ବାବୁ କେନ୍ କାମଟା କଲେ କହ, କେନ୍ କାମଟା କଲେ କହ ତ ତାହେଲେ। ସେ କହୁଛନ୍ ଆମେ କଥା କମ୍ କାମ ବେଶୀ, ଏବେ କଥା ବି କମ୍ ଜାଦା କାମ ଘର ଶୁଣ। ଆମର ଇନର ମୁଖ୍ୟମନ୍ତ୍ରୀ ତ ଭିଡ଼ିଓରେ ଅଛନ୍, ମୁଇଁ ତ ଆମ ପାଖରେ ସିଧା କଥା ହଉଛି, ଆଉ ଏ କଥା ପଚାରିବାରୁ ମତେ ଭଡ଼ାଟିଆ ଲଗେଇଲେ ବାହାରୁ ଜଣାବା ପାଇଁ ଗୁଣ୍ଡା ଆଣିଛନ୍ କି ନାଇଁ ବୁଝିଲା ବୁଝିଲା ଆମ ଗାଁ ପଟେ, ଇଏ ଗୋଟେ ବାହାରୁ ଗୁଣ୍ଡା ଆଣିଛନ୍ ମତେ ଗାଏଲ ଦେବା ପାଇଁ, ରିସ୍ମି ହେବା ପାଇଁ, ନିନ୍ଦା କରିବା ପାଇଁ। ମୋ ଟିଙ୍ଗବିର ବାଲା ମୋତେ ସହାୟତା କରିବେ କି ନାଇଁ କହ, ମୋତେ ସଂରକ୍ଷଣ କରିବେ କି ନାଇଁ କହ, ଆଶୀର୍ବାଦ କରିବା କି ନାଇଁ କହ। ନରେନ୍ଦ୍ର ମୋଦି ଏଇଟା ହିଁ କହିଲେ ଯେ ତୁମେ କଂଗ୍ରେସକୁ ଶାସନ ଦେଲ, ବିଜେଡିକୁ ଦେଲ,
ए पांच वर्ष तुम्हे ओडिशा रे बीजेपी सरकार बना हमें ओडिशा को देश रे एक नंबर राज्य करू एक नंबर राज्य करू आपण मैंने सुभाष बाबू के आशीर्वाद करू मत आपण मैंने आशीर्वाद करू ओडिशा रे बीजेपी सरकार बनावा मोर दायित्व रहिबा देवघर को ओडिशा रे एक नंबर जिला करिबा एक नंबर टिंगवीर को बहुत दिन पर आसूच टिंगवीर को आम देवगढ़ एक नंबर गांव टिंगवीर एक नंबर हम देवगढ़ एक नंबर हम ओडिशा में एक नंबर हम नरेंद्र मोदी को भरसा करवा करवा भरसा नरेंद्र मोदी एत कहले मत तो गाड़ी देले देले नरेंद्र मोदी को गाड़ी देले भरा दिया कहला गुमास्ता कहला हमर मुख्यमंत्री को वीडियो तो कही देला जे मोदी दिन सपना देखु जीवा स्वप्न देखु कहला के जीवा स्वप्न तुम्हें 25 वर्ष में किसी कल ना मोदी कहला घोषणा पत्र करलु हमें कहलु धान क्विंटाल पिछा 3100 टंका देबु दिवा स्वप्न हो राति स्वप्न भूल कथा के भाई बोल रहे चाषी मान को क्विंटाल पिछा 3100 टंका देवा एटा भूल कथा कि एटू केन्दुपत्र अंचल एटा केन्दुपत्र रे बिड़ा रे के पैसा मिलछ केन्दुपत्र गुटे बिड़ा को के पैसा मिलछ टंके टंके 40 मिलछ बीजेपी सरकार आसले पीड़ा पिछा दुई टंका हम भूल कथा कि कह भाई बोला जीवा स्वप्न कि मोदी है तो मुमकिन है मोदी रो ग्यारंटी अच्छे मोदी पाकिस्तान भितर पशी के मारवार लोक ये हमार नेता नरेंद्र मोदी ये जहां कह से कर देखा मोदी कहले जो माँ मैंने बस सब माँ भी मान को आगामी दुई वर्ष भितरे मोदी सरकार 50,000 टंका आपण को बैंक खाता रे पठाई देबा सुभद्रा योजना रे आपण मैंने नेबे कि नहीं नेबे नहीं नहीं माँ भी नहीं आपण मैंने मैंने भलो हबो कि नहीं सुध नहीं ऋण नहीं सीधा सीधा गोटे भाउचर कूपन मिलब आपणकर जितेबाला नुआ बिजनेस करबे व्यापार करबे झील को कंप्यूटर किणिकी देबे से बाहर पढ़ीजा पुओ को फी भर देबे से इंजीनियरिंग में पाठ पढ़वा शाशु शशुर गोटे भल कुसा कसा करदेबे ये पैसा आपण जेन चाहिए माँ मैंने हिंता खर्च कर ये मोदी ग्यारंटी देले ओडिशा रे सब घरे पीवा पाई पाए नल रहबा सब गरीब का मुंड ऊपर पका छत हबा एटा मोदी ग्यारंटी अरे मोदी जो मा पर घरे बासन माजु थे तांकर बापा चा बिक्री करी तांकर परिवार चले थे गरीब रो पिला गरीब रो दुख जाने गरीब रो मन दुख जाने अरे हटा पहला को जे सुना चामल थी मुरे नहीं की जन्म है जिरा नवीन बाबू ये भरा किया कथा रे कहू जा जे प्रधानमंत्री दिन रे सपना देखाउ जा ये गाली अपमान को सहबा भाई भोली माने ओडिसा रे नरेंद्र मोदी का गाली अपमान को सहना हमें हमें नरेंद्र मोदी को अपमान को सहना भाई भोली मैंने तार उत्तर दबा कि नहीं उत्तर दबा उत्तर आप 25 तारीख रे दुईटा पद्म दुई थर पद्म दुई गुणा विकास दुईटा थर पद्म देवे आप मत आशीर्वाद करेंगे मुझ दिल्ली जीबी एमपी आप सुभाष बाबू को आशीर्वाद करवे सुभाष बाबू भुवनेश्वर जीवे एमएलए के बीजेपी रो पहला थर सरकार हबा दिल्ली रे सरकार हबा दुई गुण काम आमर ओडिशा हबा दुई गुण काम आमर ओडिशा
तो नरेंद्र मोदी पर भरोसा अच्छी कि नहीं अच्छी जे 24 वर्ष है ठकला ताकू भरोसा करबे ना जे 10 वर्ष अपने सेवा करला ताकू भरोसा करबे नरेंद्र मोदी नरेंद्र मोदी नरेंद्र मोदी नरेंद्र मोदी जिंदाबाद बहुत बहुत धन्यवाद प्लस टू कॉलेज बनाबार दायित्व धर्मेंद्र प्रधान जय श्री राम।